ଯୋଡ଼ା ଥାନା ଏନ୍ଏଚ୍ 520 ବିଲେଇପଦାରେ ଦୁର୍ଘଟଣାରେ ଜଣେ ମୃତ। ଆଜି ଭୋର ସମୟରେ ଏହି ଦୁର୍ଘଟଣା ଘଟିଛି। ବିଲେଇପଦା ଶିବ ମନ୍ଦିର ନିକଟ ରାସ୍ତା ଉପରେ ଏକ 10 ଚକିଆ ଟ୍ରକ୍ ଛିଡ଼ା ହୋଇଥିବା ବେଳେ ଟ୍ରେଲରଟି ଦ୍ରୁତଗତିରେ ଆସି ଟ୍ରକ୍ ପଛରେ ପିଟିଥିଲା। ଫଳରେ ଘଟଣାସ୍ଥଳରେ ହିଁ ଟ୍ରେଲର ଡ୍ରାଇଭରଙ୍କ ମୃତ୍ୟୁ ହୋଇଥିଲା। ମୃତକ ଝାଡ଼ଖଣ୍ଡ ଚତ୍ରା ଜିଲ୍ଲାର କୈଳାସ କୁମାର ସିଂ ବୋଲି ପରିଚୟ ମିଳିଛି। ଯୋଡ଼ା ପୋଲିସ ମୃତଦେହକୁ ଜବତ କରି ତଦନ୍ତ ଚଳାଇଛି।